ଆମର ଓଡ଼ିଶାରୁ ବର୍ତ୍ତମାନ ଯେଉଁ ଅକ୍ସିଜେନ୍ କଣ୍ଟେନର୍ରେ କ୍ରାୟୋଜେନିକ କଣ୍ଟେନର୍ରେ ଯାଉଛି, ତେଲେଙ୍ଗାନା ଯାଉଛି, ମେରାମଣ୍ଡଳୀରୁ ତା ଲୋଡ଼୍ ହେଇଛି ଏବଂ ମେରାମଣ୍ଡଳୀରୁ ଦିନ 10:45 ସମୟରେ ଛାଡ଼ିଥିଲା ଏବଂ ଏହାକୁ ଗ୍ରୀନ୍ କରିଡ଼ର୍ରେ ପାସ୍ କରାଯାଉଛି, ତାକୁ ଏକଦମ୍ ଟପ୍ ମୋଷ୍ଟ ପ୍ରାୟୋରିଟିରେ ପାସ୍ କରାଯାଉଛି। ଅନ୍ୟ ସମସ୍ତ ଗାଡ଼ିକୁ ଠିଆ କରିଦେଇ ଏହାକୁ ପାସ୍ କରାଯାଏ। ଏଥିରେ RPF ଏସ୍କର୍ଟ ରହୁଛନ୍ତି ଏବଂ ପୂର୍ବତଟ ରେଳପଥ ତରଫରୁ ବାତ୍ୟା ହେଉ ବନ୍ୟା ହେଉ ଆମେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ ଏଇ ଯେଉଁ ପରିବହନକୁ ଆମେ କରୁଛୁ। ଆଜ୍ଞା, ନିଶ୍ଚିତ ଭାବରେ ରେଲୱେରେ ଦେଖନ୍ତୁ, ଆପଣଙ୍କର ରୋଡ଼ରେ ଗଲେ କେତେ ଅସୁବିଧା ଅଛି, କିନ୍ତୁ ରେଲୱେରେ ଗଲେ କୌଣସି ବାଧାବିଘ୍ନ ନାହିଁ, ଆପଣଙ୍କୁ ଆରାମରେ ଏଥିରେ ଚୋରି ହେବାର ବି ସମ୍ଭାବନା ନାହିଁ। ଆଉ ତାକୁ ମୁଖ୍ୟ ଯେଉଁ ଲାଇନ୍ରେ ତାକୁ ପାସ୍ କରାଯାଏ ଏବଂ ଟପ୍ ପ୍ରାୟୋରିଟିରେ ପାସ୍ କରାଯାଏ। ଯେମିତିକି ଆପଣ ଜାଣିଛନ୍ତି, ଯେଉଁ ଆମର ସବୁଠୁ ଟ୍ରେନ୍ମାନଙ୍କ ଭିତରେ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଏ ପ୍ରେସିଡେଣ୍ଟ ସ୍ପେଶାଲ, ମିଲିଟାରୀ ସ୍ପେଶାଲ, ସେହିଭଳି ଆକୁ ବି ପ୍ରାୟୋରିଟି ଦିଆଯାଇ ପାସ୍ କରାଯାଉଛି। କେତୋଟି କଣ୍ଟେନର ଯାଉଛି, କେତେ ଅକ୍ସିଜେନ୍ ରହିଛି ଆଉ କେଉଁ ଜାଗା ଯାଇ ପହଞ୍ଚୁ, କେତେ ଟାଇମ୍ ଲାଗିବ? ଏଠି 4ଟି କଣ୍ଟେନରରେ ଅକ୍ସିଜେନ୍ ଲୋଡ଼୍ ଅଛି ଏବଂ ତା'ର ଟନ୍ ହେଉଛି 83 ଟନ୍ ଏବଂ ଏହା ମେରାମଣ୍ଡଳୀରୁ ଦିନ 10:45 ଛାଡ଼ିଥିଲା ଏବଂ ଆଜି ଆମର ଭୁବନେଶ୍ୱରରେ ବର୍ତ୍ତମାନ ପାସ୍ ହେଲା। ତାକୁ ତେଲେଙ୍ଗାନାକୁ ତେଲେଙ୍ଗାନାର CSTN ଷ୍ଟେସନକୁ ଏଇଟା ଯୋଗାଣ ପାଇ ଯାଉଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଭୂଷଣ ପ୍ଲାଣ୍ଟରୁ ଲୋଡ଼୍ ହେଲା ଏବଂ ଯେଉଁଟାକି ରେଲବାଇର ପଲିସି ଅନୁସାରେ ଆମେ ଯେଉଁ ପରିବହନ କରିବା କଥା ଆମେ ସେହି ସବୁ ପ୍ରୋଟୋକଲ୍ରେ ପରିବହନ କରୁ।